ଯେଉଁଠି ପଶୁମାନେ ରହନ୍ତି ସେଠି ମଣିଷ ରହନ୍ତି। ତେବେ ଏଇ ଚିତ୍ର ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଗରଜଙ୍ଗା ପଞ୍ଚାୟତ ବଡ଼ପାଳ ଗାଁରେ। ତେବେ ଏଇ ଯେଉଁ 10 ନମ୍ବର ୱାର୍ଡ଼ ରହିଛି, ଏ 10 ନମ୍ବର ୱାର୍ଡ଼ର ଏକାଦଶୀ ବେହେରା ଏବଂ ତାଙ୍କ ପତ୍ନୀ ନିଶ୍ଚିନ୍ତ ଭାବେ କହିବା ପଶୁମାନଙ୍କ ସହ ରହୁଛନ୍ତି। ଯଦି କହିବା ସେଇ ଗୃହପାଳିତ ପଶୁମାନଙ୍କ ସହ ନିଜର ଜୀବନ ଜୀବିକା ବିତାଉଛନ୍ତି। ତେବେ ସରକାରଙ୍କର ଆବାସ ଯୋଜନା ଏଠି ଫେଲ୍ ମାରୁଛି, ସରକାରଙ୍କର ମୋ ଗୁହାଳ ଯୋଜନା ମଧ୍ୟ ଏଠି ଫେଲ୍ ମାରୁଛି। ତେବେ ଆମେ ବାସ୍ତବ ଚିତ୍ର ନିଶ୍ଚିନ୍ତ ଭାବରେ ଆମେ ଦେଖାଇବୁ। ସେଇ ଚିତ୍ର ଦେଖାଇବେ ଆମର କ୍ୟାମେରା ପର୍ସନ୍ ଯିଏ ଅଛନ୍ତି ଉମେଶ ମହାରଣା। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି, ଏହି ଚିତ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ର ରହିଛି। ଯେଉଁ ଚିତ୍ର ରହିଛି ଯେଉଁଠି ପଶୁମାନେ ରହୁଛନ୍ତି ସେଠି ହିଁ ସେଇ ମଣିଷ ରହୁଛନ୍ତି। ଯେଉଁ କହିବା ଆମ ସମାଜର ଯେଉଁ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ଯେଉଁ ଅସହାୟ ଚାଷୀମାନେ ରହୁଛନ୍ତି, ସେ ଚାଷୀମାନଙ୍କର କରୁଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଗ୍ରାସ୍ ରୁଟ୍ରୁ ଦେଖାଉଛୁ। ଇଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ବଡ଼ପାଳ ଗାଁ। ଯେଉଁ ବଡ଼ପାଳ ଗାଁର ଚିତ୍ର ଆମେ ଦେଖାଉଛୁ, ଏକାଦଶୀ ବେହେରା ଏବଂ ତାଙ୍କ ପତ୍ନୀ କିଭଳି ଭାବେ ଦୟନୀୟ ଅବସ୍ଥାରେ କାଳତିପାତ କରୁଛନ୍ତି। ସରକାରଙ୍କର ମୋ କୁଡ଼ିଆ ଯୋଜନା ହଉ, ଆବାସ ଯୋଜନା ହଉ, ସବୁ ନିଶ୍ଚିନ୍ତ ଭାବେ ଫେଲ୍ ମାରୁଛି। ଯଦି କହିବା ବିଜୁ ପକ୍କା ଗୃହଠୁ ଆରମ୍ଭ କରି ସବୁ ଯୋଜନା ଫେଲ୍ ମାରୁଛି। ଆପଣ ଦେଖୁଛନ୍ତି ଯେଉଁ ଦୟନୀୟ ଚିତ୍ର ରହିଛି, ଇଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଯିଏ ରହିଛି ଗରଜଙ୍ଗା ପଞ୍ଚାୟତର ବଡ଼ପାଳ ଗାଁ ରହିଛି। ଆଜ୍ଞା ମାଉସୀ, କେତେ ଦିନ ଧରି ଏମିତି ରହୁଛନ୍ତି ଆପଣମାନେ? ଆସି 10 ବର୍ଷ କ'ଣ ସରକାର ଆପଣଙ୍କ କଥା ବୁଝୁନାହାନ୍ତି? ନା ସରପଞ୍ଚ ବୁଝୁନାହାନ୍ତି? ନା କ'ଣ ପାଇଁ ବୁଝୁନାହାନ୍ତି? ଆପଣ ତ ଜଣେ ଚାଷୀ ଅଛନ୍ତି, ଯେଉଁଠି ପଶୁମାନେ ରହୁଛନ୍ତି, ଆପଣଙ୍କ ଛେଳି ଏବଂ ଗାଈ ଗୋରୁ ରହୁଛନ୍ତି, ସେଠି ଆପଣମାନେ ବି ରହୁଛନ୍ତି, ଏମିତି ଏ ଦୟନୀୟ ଚିତ୍ର କେତେ ବର୍ଷ ଧରି ଆପଣ ଭୋଗିଲେଣି? ମାନେ ଯେଉଁଠି ଗଲେ ଏ ଗାଁ ହାତ ମାରିକିରି କିଛି କରେଇ ଦେଉନାହାନ୍ତି, ଘର ଦ୍ୱାର କରି ଦେଉନାହାନ୍ତି, ଘର ଭାଙ୍ଗିଦେଲେ, 3-4 ବର୍ଷ ହେଲା ଘର ଭାଙ୍ଗିଦେଲେ। ଆଉ କେଉଁମାନେ ଭାଙ୍ଗିଦେଲେ ଆପଣ? ସେମାନେ ଇନ୍ଦିରାବାସ ନାଁ କହି ସେଠୁ ଘର ଯେମିତି ଭାଙ୍ଗିଲି, ଜାଗା ଉପରେ ଖୁଣ୍ଟ ପକେଇକିରି ଘର କରେଇ ଦେଉନାହାନ୍ତି, ମାଡ଼ ବଳ। ସରପଞ୍ଚଙ୍କୁ କହିଥିଲେ ଆପଣ? ସରପଞ୍ଚଙ୍କୁ ଯାଇ ସରପଞ୍ଚ ଗୋଡ଼ ଧରି 2 ଥର କାନ୍ଦିଲେ। ବିଧାୟକଙ୍କୁ? ସବୁଆଡ଼େ ବାପା ପାଇଗଲେ, ଯୋଉ କହିଥିଲେ। ହଁ ଆଉ ବିଡ଼ିଓଙ୍କୁ କହିଥିଲେ? ହଁ। କିଏ କ'ଣ ଆପଣଙ୍କ ଦୁଃଖ ବୁଝୁନାହାନ୍ତି? କିଏ ବୁଝୁନାହାନ୍ତି? ଆପଣଙ୍କର କିଏ କିଏ ଅଛନ୍ତି? ମୋର ଅଛ କିଏ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ସ୍ୱାମୀ ମୁଣ୍ଡ ଠିକ ନାହିଁ, ଆଉ ପୁଅଟା ଆଉ ଟିକେ ପାଗଳ ହେଇ କୁଆଡ଼େ ସାନ ପୁଅ ବୁଲୁଛି, ବଡ଼ ପୁଅ ତ ଗାଁ ବେଲା ପଟେରେ। ପୁଅ ତାର 6-7 ବର୍ଷ ହେଲା ଅଲଗା। ଆପଣମାନେ କେମିତି କ'ଣ ଚଳୁଛନ୍ତି? ଏ ଯେଉଁ ଆପଣଙ୍କର ଦେଖୁଛନ୍ତି, ଆପଣ ଯେଉଁ ରହିଛନ୍ତି, ଆପଣଙ୍କର ଗୃହପାଳିତ ପଶୁମାନଙ୍କ ସହ ରହୁଛନ୍ତି, ଏଇ ଗାଈ ଛେଳି ଆଜ୍ଞା ବୁଢ଼ା ବୁଢ଼ୀ 2ଟା ଘେରିକିରି ଚଳୁଛୁ ଆଉ। ସରକାରଙ୍କର ଆବାସ ଯୋଜନା ଆପଣଙ୍କ ପହଞ୍ଚୁନି? ମୋ ଗୁହାଳ ଯେଉଁ ଗୁହାଳ ଯୋଜନା ରହୁଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଇ ତ କିଛି ନାହିଁ। ଏଇ ତ 6 ମାସ ହେଲା ଏଇ ଗୋଟା ଏ ଯେଉଁ ଭତ୍ତା ପାଇଁ ମୁଁ ଆପ୍ଲାଏ କରିଛି, ହେଇପାରୁନି ଆଉ 6 ମାସ ହେଲାଣି। ଭତ୍ତା ବି ଆପଣଙ୍କୁ ମିଳିଲେ କେତେ ବର୍ଷ ହେଲାଣି ଆପଣଙ୍କୁ? 61 ବର୍ଷ ହେଲାଣି। କ'ଣ ପାଇଁ ମିଳୁନି ଆପଣଙ୍କୁ? ମିଳିନି, ଆଧାର କାର୍ଡ଼ଟା ଭୁଲ ହେଇଥିଲା, ଆଧାର କାର୍ଡ଼ଟା ଠିକ୍ କରିକିରି ନୂଆ ଠିକ୍ କରିକିରି ମୁଁ 6 ମାସ ହେଲା ଆପ୍ଲାଏ କଲେ ହେଇପାରୁନି। ଆପଣ ସରପଞ୍ଚଙ୍କୁ କହିଛନ୍ତି? ହଁ। ଆଉ ବିଡ଼ିଓଙ୍କୁ ଦେଖା କରିଛନ୍ତି? ନାଇଁ, ବିଡ଼ିଓ ପାଖକୁ ଯାଇନି। ସରପଞ୍ଚ କ'ଣ କହୁଛନ୍ତି ଆପଣ? ସରପଞ୍ଚ କହୁଛି ତମର ହେଇନି, ତମର ହେଇନି, ହବ ଆଉ। ଆପଣ ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି ଯେଉଁ କରୁଣ ଚିତ୍ର ରହିଛି ଏକାଦଶୀ ବେହେରା, ଯେଉଁ ଏକାଦଶୀ ବେହେରାଙ୍କ ଗାଁ ରହୁଛି ବଡ଼ପାଳ ଗାଁ, ବଡ଼ପାଳ ଗାଁର 10 ନମ୍ବର ୱାର୍ଡ଼ର ଏକାଦଶୀ ବେହେରା। ନିଶ୍ଚିନ୍ତ ଭାବେ କହିବା ଗୋଟେ ପରିତାପର ବିଷୟ ପାଲଟୁଛି, ରାଜ୍ୟ ସରକାରଙ୍କ ଆବାସ ଯୋଜନା ହଉ କିମ୍ବା ଯେଉଁ ରହୁଛି ମୋ ଗୁହାଳ ଯୋଜନା ହଉ, ନିଶ୍ଚିନ୍ତ ଭାବେ ଫେଲ୍ ମାରୁଛି। ତେବେ ଇଏ ଯେଉଁ ଚାଷୀ ପରିବାର ରହୁଛନ୍ତି, ବୃଦ୍ଧ ଦମ୍ପତି ରହୁଛନ୍ତି, ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଯଦିଓ କହିବା ଆବାସ ଯୋଜନା ଏମାନଙ୍କ ପାଖରେ 7 ସପନ ପାଲଟିଥିବା ବେଳେ ମୋ ଗୁହାଳ ଯୋଜନା ମଧ୍ୟ 7 ସପନ ପାଲଟିଛି। ତେବେ ଏଇ କରୁଣ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ତେବେ ଯଦି କହିବେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ କେନ୍ଦ୍ରାପଡ଼ା ଜିଲ୍ଲାର ମହାକଳପଡ଼ା ଅଞ୍ଚଳର ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ।
ग्रास रूट्र चित्र देखा जो चित्र को नहीं साधारण जनता निश्चित भाव बुझीपे ये जो दंपति रोचे वृद्ध दंपति किभली भाव दयनीय अवस्था रोचान ते कैमेरा पर्सन उमेश को कह फोकस करेंगे जो घरे रोच्च निश्चित भाव पशुपक्षी गृहपात पशु रोचान से घरे रोचे जो वृद्ध दंपति गोटे प्रकार परितापर विषय पलटुची जो परितापर विषय को नहीं निश्चित भाव कह राज्य सरकार जो बारे तत्परता देखा जदि कह केन्द्र सरकार अर्थ आसूसी केन्द्र सरकार अर्थ दौरान से अर्थ निश्चित भाव विनियोग साधारण गरीब लोकों पाखे गोटे परितापर विषय पलटुची जो परितापर विषय पलटुची आपको सीधा सड़क आम ताजा चित्र देखा केन्द्रापड़ा जिलार ये चित्र रोचे बड़पाड़ गाँ बड़पाड़ गाँवर जो 10 नंबर वार्ड रही एकादशी बेहरा बासभवन चित्र देखा दीर्घ दिन धरी ये जो दयनीय स्थित आपत देखुं सीधा सड़क आम कह ये स्थित को लेकर जो आम संगीन होगा जाऊे स्थित रोचे जो मनीष रोचे से पशु मान रोच्च जदि कह गृहपात पशु छेली रोचान गाई रोचान बाछुरी रोचान एमती गोटे परिस्थित सृष्टि होटे कि आवास योजना ये सात सपन पलटुची ये जो एमती परितापर विषय को लेकिन आम सीधा सड़क आपको आम जो चित्र देखा जो चित्र को नहीं बर्तमान स्थित संगीन होवार लगुच जो संगीन की नहीं बर्तमान राज्य सरकार चिंता करुच्चर सरकार अर्थ आसूसी जदि कह बात्या अश चली जाए पूर्वर मध्य अनेक बात्या हुड़ुड़ हो कि पाइलिन हो कि तितली हो किंबा अम्फान हो से जो बात्या जाइए से बात्यार ये घरे ये माने ये जो नव वृद्ध दंपति माने निश्चित भाव किभली भाव कालतिपात करुथिबे तो आप सीधा सड़क चित्र रखे मुझे पुनर्बार कह कैमरा पर्सन उमेश महाराण को सी सीधा सड़क देखिए पुनर्बार चित्र रही जो वास्तव चित्र रही ये जड़े चाषी जो चाषी निश्चित भाव छेली चाष करुं कि गाई गोरु मान रखुं तेज से पाखे सरकारी सहायता पहुँच पारनी तेज आम सीधा सड़क जितेबाला कह जी अच्छा सहित आम जिलापा सहित आम कथा होतलु जितेबाला कह वास्तव चित्र रोचे जो वास्तव चित्र को नहीं बर्तमान आपड़ देखुं ताजा चित्र रोचे जो जो पशु मैंने रोचान जो गृहपात पशु मैंने रोचे मनीष रोचान ये जो करुण चित्र देखुं ये रही महाकालपड़ा निर्वाचन मंडल चित्र रही बड़पाड़ गाँवर चित्र रही 10 नंबर वार्डर चित्र रही चित्र को नहीं निश्चित भाव बुझीपे तेज सरकार बासगृह योजना केते सक्सेसफुल मो गुहाल योजना केते सक्सेसफुल जो चित्र को निश्चित भाव आप देखिपे गोटे जगार ये जो स्थित को नहीं आम बारंबार देख आसुचु स्थित देखूँ सीधा सड़क चित्र आपको देखा केन्द्रापड़ा जिलार ये चित्र रही तेज अर्गस न्यूज माध्यम आपड़ देखुं ग्रास रूट्र चित्र देखुं तेज ये कौन पर प्रशासन स्तर में अधिकारी मैंने स्थानुस अच्छा स्थानीय सरपंच स्थानुस अच्छा स्थानीय विधायक स्थानुस अच्छा तेज ये परिवार को किभ भाव न्याय मिल परिवार को किभली बासगृह मिल ए परिवार को निश्चित भाव जो पशु जो मानक जो पालन पर निश्चित गुहाल मिले ए नहीं गोटे प्रकार स्थित संगीन होवार लगुच तेज ये नहीं स्थानीय विधायक उत्तर रखे कि कौन पर उत्तर रखे जदि स्थानीय विधायक उत्तर रखे तेज सीधा सड़क आम कह जिलापा अच्छा केन्द्रापड़ा जिलापा अमृत ऋतुराज सी उत्तर रखत जी रही पशु अधिकारी सी उत्तर रखत ये स्थित किभली भाव मानने सुधार आसव ए जो पर किभली भाव मिल न्याय एवं अन्य पक्ष कह ये स्थानीय सरपंच को बारंबार अवगत कराई जिलापा को बारंबार अवगत करस बात्यार इन जो 10 छेली कि किसी दुर्बृत्त चोरी चोरी करेगले शासक दल तेज ए नहीं पर अच्छा एकादशी बेहरा और पत्नी मार्साघाई थाना अभियोग करते तेज एम कथा थाना अधिकारी बुझे तेज ये जो पर करुण चित्र आप देखुं दयनीय चित्र अच्छा पुनर्बार फोकस करा कह जो अच्छा निश्चित भाव कह गोटे कुनी पिला तार भविष्य देखा चाहूँगी पाठ पढ़ा चाहूँगी सी पुओटी ये रोचे गुहाल घरे ये जो सीधा सड़क आम से कुनी पुओ सहित कथा अरे शुणु निश्चित भाव ये जो चित्र अच्छी तुम ये रोच कि स्कूल को जाऊ न स्कूल बंद बंद अछि पाठ पढ़ु छ को क्लास पढ़ु छ द्वितीय 8 पढ़ु छ मसा काउ छि रात्रि ना केमति सोउ छ मसा टंगी सोउ छ 8 सोउ छ के तम से त के रहउ छथि मैं जज्जा मां तम रहउ छ तम पापा पापा आंद्रे आंद्रे रहउ छथि जज्जा मां को आ बापा को से पाखे रखु नथि इंत रहउ छ
ଗୋଟେ କୁନି ପିଲାର ଯେଉଁଭଳି ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ଯେଉଁ କୁନି ପିଲାଟି କହୁଥିଲା କିଭଳି ଭାବେ କଥା ହେଉଥିଲେ, ନିଶ୍ଚିନ୍ତ ଭାବେ ଏଇଠି ଯେଉଁ ମଶାରେ ସେ କିଭଳି ଭାବେ ଦୀର୍ଘ ଦିନ ଧରି ରହୁଛନ୍ତି, ତେବେ ଏଇ ଯେଉଁ କରୁଣ ଚିତ୍ର ରହୁଛି ରାଜ୍ୟ ସରକାରଙ୍କର ଯେଉଁ ଆବାସ ଯୋଜନା ରହୁଛି, ସେ ଆବାସ ଯୋଜନା ନିଶ୍ଚିନ୍ତ ଭାବେ ଆମେ କହିବା ଫେଲ୍ ମାରିଛି। ତେବେ ଏଇ ଯେଉଁ ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାର, ତେବେ ନିଶ୍ଚିନ୍ତ ଭାବେ କହିବା ଏଠି କେଉଁଠି ନା କେଉଁଠି ରାଜ୍ୟ ସରକାର ଏଠି ସ୍ଥାଣୁ ପାଲଟୁଛନ୍ତି। ଯଦି କହିବା ଗରିବ ଲୋକ ପାଖରେ, ଗରିବ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି, ଯଦି କହିବା ଥିଲାବାଲା ପାଖରେ ଯେତେବେଳେ ଆବାସ ଯୋଜନା ପଡ଼ୁଛି, ବାପକୁ ମିଳୁଛି, ପୁଅକୁ ମିଳୁଛି, ବୋହୂକୁ ମିଳୁଛି, ଶାଶୁକୁ ମିଳୁଛି, ସେହି ପରିପ୍ରେକ୍ଷୀରେ ଗରିବ ଲୋକମାନଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନି। ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଛି, ଯେଉଁଥିପାଇଁ କେନ୍ଦ୍ର ସରକାର ମଧ୍ୟ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାରଙ୍କୁ, ତେବେ ଇଏ ଯେଉଁ ସ୍ଥିତି ରହୁଛି, ମୋ ଗୁହାଳ ଯୋଜନା ରହୁଛି, ଇଏ ସ୍ଥିତିକୁ ନେଇ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାର ଲାଗୁଛି। ତେବେ ଏହି ପରିପ୍ରେକ୍ଷୀରେ ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ଋତୁରାଜ, ଏଥିପ୍ରତି ନିଶ୍ଚିନ୍ତ ଭାବେ ସଜାଗ ହେବାର ଆବଶ୍ୟକତା ରହିଛି, ନିଶ୍ଚିନ୍ତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦିଓ କହିବା ଏ ଏକାଦଶୀ ବେହେରା ଏବଂ ତାଙ୍କ ପତ୍ନୀ, ଯେଉଁ ବୃଦ୍ଧ ପତ୍ନୀ ରହିଛନ୍ତି, ସେମାନେ କିଭଳି ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିନ୍ତ ଭାବେ ସହାନୁଭୂତି ଦେଖାଇବାର ଆବଶ୍ୟକତା ଅଛି, ସେମାନଙ୍କୁ ବାସଗୃହ ଯୋଗାଇ ଦେବାର ଆବଶ୍ୟକତା ଅଛି, ସେମାନଙ୍କୁ ମୋ ଗୁହାଳ ଯୋଜନାରେ ମଧ୍ୟ ସାମିଲ କରିବାର ଆବଶ୍ୟକତା ଅଛି। ତେବେ ସମୟ କହିବ ଏହି ଏକାଦଶୀ ବେହେରାଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ ଏବଂ କେବେ ଆବାସ ଯୋଜନାରେ ସାମିଲ କରାହେଉଛି ଏବଂ ତାଙ୍କୁ କେବେ ମିଳୁଛି ମୋ ଗୁହାଳ ଯୋଜନା। ବଡ଼ପାଳ ଗାଁରୁ ପ୍ରଭାତ ଲଙ୍କାଙ୍କ ସହ କ୍ୟାମେରା ପର୍ସନ ଉମେଶ ମହାରଣା, ଅର୍ଗସ ନ୍ୟୁଜ୍।